ବେକରେ ରସି ଦେଇ ନାବାଳକଙ୍କ ଆତ୍ମହତ୍ୟା। ବେକରେ ରସି ଦେଇ ନାବାଳକଙ୍କ ଆତ୍ମହତ୍ୟା। ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା। ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ନୟାଗଡ଼ ଥାନା ଅନ୍ତର୍ଗତ ବରଗୁଡ଼ା ଗାଁରେ। ଶଙ୍କରାଇ ଗ୍ରାମର ପିଅନ ଖଣ୍ଡାଙ୍କ ପୁଅ ମିଥୁନ ଖଣ୍ଡା ନିଜ ଗାଁ ଶଙ୍କରାଇରୁ ଆସି ପିଉସୀଙ୍କ ଗାଁ ବରଗୁଡ଼ାରେ ରହି ପାଠ ପଢୁଥିଲେ। ରାତି ପାହିଲେ ହୋଇଥାନ୍ତା ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବା ଚିନ୍ତା କରି ସେହି ଚାପରେ 28 ତାରିଖ ସକାଳ 8:30 ସମୟରେ ଘରୁ ବାହାରି ଯାଇ ବରଗୁଡ଼ା ନିକଟସ୍ଥ ଜଙ୍ଗଲରେ ଏକ ଗଛରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପିଉସୀଙ୍କ ପରିବାର ଲୋକ କହିଛନ୍ତି। ଦିନ 3ଟା ସମୟରେ ଗ୍ରାମର କିଛି ମହିଳା ପତ୍ର ତୋଳିବା ପାଇଁ ଯାଇଥିବା ବେଳେ ଯୁବକକୁ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖି ପିଉସୀ ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକ ଘଟଣାସ୍ଥଳକୁ ଯାଇ ନିକଟସ୍ଥ ନୟାଗଡ଼ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଇପିଏରୁ ଶିବରଞ୍ଜନ ଦେଗ ରିପୋର୍ଟ, ଇପିଏ ନ୍ୟୁଜ୍।